ଗତକାଲି ପିଏମ୍ କିଷାନର 16ତମ କିସ୍ତି ଯାହାକି ଇନଷ୍ଟଲମେଣ୍ଟ ଥିଲା 2000 ଟଙ୍କା ଆପଣଙ୍କ ଖାତାକୁ ପଳେଇ ଆସିଛି। ଯେଉଁମାନଙ୍କର ପଇସା ଆସିନାହିଁ କ'ଣ ପାଇଁ ଆସିନାହିଁ ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ତୃପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୃପ୍ତି କ୍ରିଏସନ୍କୁ। ଆଜି ଆମେ ଜାଣିବା କ'ଣ ପାଇଁ ପିଏମ୍ କିଷାନର ପଇସା ଆସିନି। ଦେଖନ୍ତୁ ଆପଣଙ୍କର ପିଏମ୍ କିଷାନ ଅଫିସିଆଲ ସାଇଟ୍ରେ ବି ଲେଖିଦେଇଛି, ଅନରେବଲ୍ ପ୍ରାଇମ୍ ମିନିଷ୍ଟର ୱିଲ୍ ବି ରିଲିଜ୍ ଦ 16th ଇନଷ୍ଟଲମେଣ୍ଟ ଅଫ୍ ପିଏମ୍ କିଷାନ ସ୍କିମ୍ ଅନ୍ 20 February 2024। ଦେଖନ୍ତୁ ଯେଉଁମାନଙ୍କର EKYC ଯାହାକି ଆମର ପିଏମ୍ କିଷାନ ସାଇଟ୍ରେ ଗୋଟେ EKYC ରହୁଛି, ଯଦି ସେଇଟା କରିନଥିବେ ତାହେଲେ ପଇସା ଆସିବ ନାହିଁ। ଯଦି ଆପଣ ଯେଉଁ କୃଷକ ଓଡ଼ିଶା କରିଥିବେ, ଜାଣିଥିବେ କୃଷକ ଓଡ଼ିଶା ବୋଲି ଗୋଟେ ୱାର୍ଡ଼ ଶୁଣିଥିବେ, କୃଷକ ଓଡ଼ିଶା ଯଦି କରିଥିବେ ସେଥିରେ ଜମିପଟା ଯଦି ଦେଇକି କରିନଥିବେ ତାହେଲେ ଆପଣଙ୍କର ଆସିବ ନାହିଁ। ଆଉ ଗୋଟେ ହେଉଛି ବ୍ୟାଙ୍କରେ KYC। ଦେଖନ୍ତୁ ଆପଣମାନେ ବ୍ୟାଙ୍କକୁ ଗଲା ପରେ KYC ଗୋଟେ କରୁଛନ୍ତି, ଆଧାର କାର୍ଡ଼ ପାସ୍ବୁକ୍ ଦେଇକି KYC ଫର୍ମ ଗୋଟେ ଫିଲଅପ୍ କରିକି କରୁଥିବେ, ସେଇଟା କଲା ପରେ ବି ଯଦି ଆସିନଥିବ ତେଣୁକରି ଆପଣମାନେ କ'ଣ କରିବେ ନା ଅନଲାଇନ୍ରୁ ଗୋଟେ NPCI ଫର୍ମ ମିଳୁଛି, ସେଇଟାକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ସେଥିରେ ଆପଣଙ୍କର ଆକାଉଣ୍ଟ ନମ୍ବର ପକାଇକି, ଆପଣଙ୍କ ବ୍ୟାଙ୍କ ନାଁ ପକାଇକି, ସେଥିରେ ଆଧାର କାର୍ଡ଼ ଆଉ ପାସ୍ବୁକ୍ ଜେରକ୍ସ ସଂଯୋଗ କରିକି ଆପଣ ଆପଣଙ୍କ ବ୍ୟାଙ୍କକୁ ଯିବେ ଆଉ କହିବେ କି DBT ଏନାବୁଲ୍ କରିକି NPCI ଆପ୍ରୁଭ୍ କରିଦିଅନ୍ତୁ। ଏଇଟା କରିଦେଲେ ଆପଣମାନଙ୍କର ନିଶ୍ଚିତ ଭାବରେ ପଇସା ଆସିବ, କେହି ଆପଣଙ୍କ ପଇସାକୁ ରଖିପାରିବେ ନାହିଁ। ତେଣୁକରି ଯଦି ଏହି କାମ, ଗୋଟେ ହେଉଛି କୃଷକ ଓଡ଼ିଶା ପଞ୍ଜୀକରଣ ସମସ୍ତ ତଥ୍ୟ ଦେଇକି, ଗୋଟେ ହେଉଛି ପିଏମ୍ କିଷାନ ସାଇଟ୍ରେ KYC, ଆଉ ଗୋଟେ ହେଉଛି ଆପଣଙ୍କର ପାସ୍ବୁକ୍ରେ DBT ଏନାବୁଲ୍, ଯଦି କରିନାହାନ୍ତି ଯଥାଶୀଘ୍ର କରିଦିଅନ୍ତୁ, ଆପଣଙ୍କର ପଇସା ପଳେଇ ଆସିବ। ରହୁଛି, ନମସ୍କାର, ଧନ୍ୟବାଦ।